My name is Om Sahu. আজি ଆମେ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବିଷୟରେ ଜାଣିବା। ଏଇଟା ହେଉଛି ଉଦ୍ଭିଦର ପତ୍ର, ଏଇଟା ହେଉଛି ତାର ଫୁଲ, ଏଇଟା ହେଉଛି ତାର ପ୍ରଧାନ ମୂଳ, ଏଇଟା ହେଉଛି ତାର ଶାଖା ମୂଳ, ଏଇଟା ହେଉଛି ତାର ପ୍ରଶାଖା ମୂଳ, ଏଇଟା ହେଉଛି ତାର ମୂଳତ୍ରାଣ। ଉଦ୍ଭିଦର ଚେରର କାର୍ଯ୍ୟ କ'ଣ? ଉଦ୍ଭିଦର ଚେରର କାର୍ଯ୍ୟ ମାଟିକୁ ଜାବୁଡ଼ି ଧରେ ଓ ଉଦ୍ଭିଦ ପାଇଁ ଜଳ ଓ ଖଣିଜ ଲବଣ ଯୋଗାଇଥାଏ। ମୂଳତ୍ରାଣ କ'ଣ କରେ? ମୂଳତ୍ରାଣ ମାଟି ଭିତରକୁ ଚେର ଯିବା ସମୟରେ କୌଣସି ଢେଲ ପଥରରେ ନ ବାଜି ଭଲସେ ବଢ଼ିବ, ସେଥିପାଇଁ ମୂଳତ୍ରାଣ ଉଦ୍ଭିଦରେ ଲାଗିଥାଏ। ହଁ, ତାପରେ ଗଛର କାଣ୍ଡ କୋଉଟା? ଏଇଟା ଗଛ ଯେତେବେଳେ ଉଦ୍ଭିଦର ମଞ୍ଜି ଯେତେବେଳେ ଗଜାରେ ପରିଣତ ହୁଏ କେତେଟା ବାହାରେ? ଦୁଇଟା। କ'ଣ କ'ଣ? ମୂଳ ଓ ଗଜା। ଗଜା କୋଉ ଦିଗକୁ ଯାଇଥାଏ? ଗଜା ସୂର୍ଯ୍ୟ ଆଲୋକ ଦେହକୁ ଯାଇଥାଏ। ହଁ, ଆଉ ମୂଳ? ମୂଳ ମାଟି ଭିତରକୁ ଯାଇଥାଏ। କାହିଁକି? କାରଣ ମୂଳ ଶକ୍ତି ଯୋଗୁଁ ମାଟି ଭିତରକୁ ଯାଇଥାଏ ଓ ଗଜା ସୂର୍ଯ୍ୟକିରଣ ଆଲୋକକୁ ଗତି କରେ।